ପିଲାମାନଙ୍କୁ କେମିତି ଚୋରଉଛନ୍ତି ଦେଖ। ମୁମ୍ବାଇରେ ଗୋଟେ ଦିନରେ 50 ରୁ 70ଟା ପିଲାମାନଙ୍କୁ ଏମାନେ ନେଇ ଯାଇଛନ୍ତି। ଏମାନେ କୋଉ ଭଳି ଆସିବେ ତମେ ଜାଣିପାରିବନି। ତମେ କଣ କେହି ବି ଜାଣିପାରିବେନି। ମୁଁ କହୁଛି ଶୁଣ। ଜଣେ ଆସୁଛି ବୁର୍ଖା ପିନ୍ଧିକି, ଆଉ ଜଣେ ଆସୁଛି ପୋଲିସ ଡ୍ରେସ ପିନ୍ଧିକି, ଆଉ ଜଣେ ଆସୁଛି ବାବାଙ୍କ ବେଶରେ। କିଏ କୋଉ ଭଳି ଆସୁଛି କେହି ଜାଣିନାହାନ୍ତି। କିଛି ଲୋକ ଧରା ପଡିଛନ୍ତି, ତାଙ୍କ ଭିଡିଓ ଦେଖ। ଏମାନଙ୍କର ବହୁତ ବଡ ଗ୍ୟାଙ୍ଗ ଅଛି। ଆଉ କିଛିଟା ଚୋର ଧରା ପଡିଛନ୍ତି, ଆଉ କିଛିଟା ଚୋର ଆହୁରି ବାହାରେ ବୁଲୁଛନ୍ତି। ଟିକେ ସାବଧାନ ରୁହନ୍ତୁ। ଯଦି ଆପଣଙ୍କର ପିଲାମାନେ ସ୍କୁଲ ବା ଟ୍ୟୁସନ ଯାଉଛନ୍ତି ତାହେଲେ ନିଜେ ନେଇକି ଛାଡିକି ଆସନ୍ତୁ। କାହିଁକି ନା ଏଠି ଚୋର ମାନେ ବୁଲୁଛନ୍ତି ଆଉ ପିଲାମାନଙ୍କୁ ଚୋରଉଛନ୍ତି। ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ।